ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଇ ଆଣ୍ଡ ସାଇ ଏକ୍ସପ୍ରେସରୁ ମାନସ କହୁଛି। ମୁଁ ଆଜି ଆସିଛି ଆମର କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝରର ଗୋଟେ ରିହାବିଲେସନ୍ ମେଡ଼ିକାଲକୁ ଆସିଛି। ମୋର ଆକ୍ଚୁଆଲି କହିବାକୁ ଗଲେ ମୋର ଗୋଟେ ଗୋଡ଼, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ମୋର ଗୋଟେ ଗୋଡ଼ ନାହିଁ। ତେଣୁ ସେଇ ଗୋଡ଼ର ଗୋଟେ ଆର୍ଟିଫିସିଆଲ୍ ଲଗାଇବା ପାଇଁ ମୁଁ ଆସିଛି। ତେଣୁ ଏଇଟା ହେଉଛି ସେଇ ଜାଗା ଯେଉଁଟାକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ରିହାବିଲେସନ୍ ସେଣ୍ଟରଟା। ମୁଁ ଆସିଛି ଏଇଠିକି, ଆର୍ଟିଫିସିଆଲ୍ ଗୋଡ଼ ଲଗାଇବା ପାଇଁ ଆସିଛି। ମୋର ଆଉ 15 ଦିନ ପୂର୍ବରୁ ଆସିଥିଲି ମୁଁ, ଆସିକି ଏଟା ମାପ ଦେଇକିନା ଯାଇଥିଲି, ଗୋଡ଼ର ମାପ ଦେଇକିନା ଯାଇଥିଲି ଏବଂ ସିଏ ମାପ ତାଙ୍କର ସେ ମୋ ଗୋଡ଼ଟା ତିଆରି କରିସାରିଲା ପରେ ମୋତେ ସେ ଫୋନ୍ କରିଥିଲେ, 2 ଦିନ ପୂର୍ବରୁ ଫୋନ୍ କରିଥିଲେ ଏବଂ କହିଥିଲେ ଯେ ଆସି ଏଠି ପହଞ୍ଚିବା ପାଇଁ 10ଟାରୁ 11ଟା ଭିତରେ। ତେଣୁ ମୁଁ ଆସି ପହଞ୍ଚିଛି, ଆଉ କିଛି ସମୟ ପରେ ମୋର ଗୋଡ଼ଟି ଲାଗିବ, ଆପଣଙ୍କୁ ସେଇଟା ବି ଦେଖାଇବି। ତେଣୁ ଯଦି ଆପଣଙ୍କୁ ଗୋଟିଏ ଅନୁରୋଧ ମୋର, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ ତେବେ ଦୟାକରି ଲାଇକ୍, କମେଣ୍ଟସ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତେଣୁ ଠିକ୍ ଅଛି, ଆପଣଙ୍କୁ ଯେତେବେଳେ ମୁଁ ଗୋଡ଼ ଲଗାଇବି ସେତେବେଳେ ଆପଣଙ୍କୁ ମୁଁ ଦେଖାଇବି ଯେ ମୁଁ କିପରି ଭାବରେ ମୋର ଜୀବନର ପାହାଚରେ ମୁଁ ଚଢ଼ି ଚଢ଼ି ଚାଲିଛି। ତେଣୁ ଯଦି ଆପଣମାନେ କିଛି ସାହାଯ୍ୟ କରିବେ ମୋତେ, ମୋର ଏ ଚ୍ୟାନେଲକୁ ଯଦି ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ତେବେ ମୁଁ ମଧ୍ୟ ଆଗକୁ ମାନେ ବଢ଼ିବାକୁ ଚେଷ୍ଟା କରିବି। ଏବଂ ମୁଁ ଆପଣଙ୍କୁ ସବୁବେଳେ, ଇଏ ମୋର ସାଙ୍ଗ, ମୋ ସାଙ୍ଗରେ ଆସିଛନ୍ତି, ମୋତେ ନେଇକି ଆସିଛନ୍ତି ଏ ମେଡ଼ିକାଲକୁ। ହଁ, ଏଇଟା ହେଉଛି ଏଇ ମେଡ଼ିକାଲଟା ଆମର ରାଙ୍କି ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ପାଖରେ କିନି ହେଇଛି। ଏପଟୁ ଦେଖନ୍ତୁ ଗାଡ଼ି ମଟର ବି ଆସୁଛି। ଏଇଟା ଆପଣ ଏ ଜାଗାରେ ଆସି ପହଞ୍ଚିବାକୁ ହେଲେ କ'ଣ କହୁଛନ୍ତି? ଏଠାକୁ ଆପଣ ଆସିକି ପହଞ୍ଚିବାକୁ ହେଲେ ଆପଣଙ୍କୁ, ଯଦି ଆପଣ କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ କହିଲେ ଆପଣ ଯଦି ଯାଜପୁର ଆଡ଼କୁ ଆସନ୍ତି ତେବେ ଆନନ୍ଦପୁର ହେଇ, ଘଟଗାଁ ହେଇ, ନରଣପୁର ଦେଇକି ଆପଣ ଆସିପାରିବେ ଏ ଜାଗାକୁ। ସାନ ଘାଗରା ଏଇପଟେ, ଏଇଠୁ ଆଉ 12 କିଲୋମିଟର ସାନ ଘାଗରା। ତେଣୁ ସାନ ଘାଗରା ତ ଆଜି ମୁଁ ଯାଇପାରିବିନି, କାରଣ ମୁଁ ଆସିଛି ଏଇ କାମଟି କରିଦେଇକି ଯିବି ବୋଲି ଘରକୁ ଯିବି। ତେଣୁ ଯେତିକି ବାଟ ଆସିଛି ସେତିକି ବାଟ ଆପଣଙ୍କୁ ଦେଖାଉଛି। ଯଦି ଆପଣମାନଙ୍କର ଏଇ ପାଖାପାଖି କେଉଁଝର ଡିଷ୍ଟ୍ରିକ୍ଟ ପାଖରେ ହେଉ କି ଯାଜପୁର କି ଯାଜପୁର ହେଉ, ଏଇପଟେ ଯଦି ମନ କାହାର ଯଦି ଆର୍ଟିଫିସିଆଲ୍ ଗୋଡ଼ ଲଗାଇବାକୁ ଥାଏ ତେବେ ଏଇ ଜାଗାକୁ ଆସିବେ। ବହୁତ ସୁବିଧା ବି ଏଠି ବି, ବେଶୀ ଦିନ ସମୟ ନେଉନାହାନ୍ତି, ଆଉ ଏଠି ଷ୍ଟାଫ୍ ମାନେ ବି ବହୁତ ବଢ଼ିଆ ଫ୍ରେଣ୍ଡଲି ମିଶି ଯାଉଛନ୍ତି। ଆଉ ସେଇଟା ହିଁ ଆମ ଜୀବନର ହେଉଛି ମୋ ଲକ୍ଷ୍ୟ, କାହିଁକିନା ଆମେ ଯେକୌଣସି ଜାଗାକୁ ଯିବା, ଯଦି ସମସ୍ତଙ୍କର ବିହେଭିଅରଟା ଯଦି ଭଲ ଥିବ ତେବେ ଆମେ ସେଇଠି ଭଲ ଲାଗିବ ଆମମାନଙ୍କୁ। ତେଣୁ ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଆମ ଭଳିଆ ଲୋକ ମାନେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ ସେମାନେ ମାନେ ତାଙ୍କ ମୁହଁରେ ତାଙ୍କ ଦ୍ୱାରା ଯେତିକି ସମ୍ଭବ ଯାହା ହଉ ସେମାନେ ଆମମାନଙ୍କୁ, ଆମ ଭଳି ମଣିଷମାନଙ୍କ ଦେହରେ ମୁହଁରେ ଟିକେ ହସ ଦେଇପାରନ୍ତି, ସେତିକି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ବି ମୁଁ ଦେଖେଇବି ଆପଣମାନଙ୍କୁ ଯେ ସେ କିଭଳି ଭାବରେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣମାନଙ୍କୁ ଏଇ ଯେଉଁ ବିଷୟରେ ମୁଁ ଏକାଥରେ ଦେଖାଇ ପାରିବିନି, କାହିଁକିନା ଦେଖାଇଲେ ଏତେ ବହୁତ ବଡ଼ ହେଇଯିବ। ତେଣୁ ଆପଣମାନଙ୍କୁ ମୁଁ ଏଇଟା ପାର୍ଟ ବାଇ ପାର୍ଟ ଦେଖାଇବି। ମୋର ମୋବାଇଲରେ ବି ସେମିତି ମାନେ ସୁବିଧା, ଏତେ ସୁବିଧା ନାହିଁ ଯେଉଁଟାକି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ 10 ମିନିଟ୍ ହଉ କି 15 ମିନିଟ୍ କରିକିନା ଦେଖାଇ ପାରିବି। ସେଥିପାଇଁ ଆପଣଙ୍କୁ ମୁଁ ପାର୍ଟ ବାଇ ପାର୍ଟ ଦେଖାଇବି, ଆପଣ ସେଇଟା ଦେଖିକିନା ନିଶ୍ଚୟ ଜାଣିପାରିବେ।